କାବୁଲ ବ୍ଲାଷ୍ଟର ବଦଲା ନେଲା ଆମେରିକା ନଙ୍ଗରହାର ପ୍ରଦେଶ ଆଇଏସ୍ଆଇଏସ୍ କେ ଠିକଣା ଉପରେ ମାର୍କିନ ସେନାର ଡ୍ରୋନ୍ ଆଟାକ୍ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ ଅନେକ ଆତଙ୍କୀ ମରିଥିବା ପେଣ୍ଟାଗନର ଦାବି କାବୁଲ ଏୟାରପୋର୍ଟରେ ଗହଳି ନ କରିବାକୁ ସତର୍କ କରାଇଲା ଆମେରିକା କେରଳରେ ବଢ଼ିଲା ତୃତୀୟ ଲହର ଆଶଙ୍କା 24 ଘଣ୍ଟାରେ ଦେଶର 46,000 ଟପିଲା ସଂକ୍ରମଣ କେବଳ କେରଳରେ 32,000 ଅଧିକ ଓଡ଼ିଶାରେ ଆଉ 779 ଆକ୍ରାନ୍ତ 18 ବର୍ଷରୁ କମ୍ 105 ଜଣ 68 ଜଣଙ୍କ ଡେଥ୍ ରିପୋର୍ଟ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିକା ପାଇଁ ଟେକା ସାକ୍ଷୀ ବାଲେଶ୍ୱର ଜିଲ୍ଲାରେ ସେକେଣ୍ଡ ଯୋଡ଼ ପାଇଁ ଲମ୍ବା ଲାଇନ୍ କମର୍ଦ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟରେ ବୁଢ଼ି ଖାଇ ରାତି ସାରା ଜଗି ବସିଛନ୍ତି ଲୋକେ ସେପଟେ ଖଡ଼ଗାପାଳ ଟିକାକରଣ କେନ୍ଦ୍ରରେ ଧାଡ଼ି ଜଗିଛି ପଇଡ଼ ମରାମତିର କିଛିଦିନ ପରେ ଦବିଲା ନଦୀବନ୍ଧ ପୁରୀ ଜିଲ୍ଲା ବସନ୍ତପୁରରେ ଧସିଲା ଦୟାନଦୀ ବନ୍ଧର ମୁଖ୍ୟ ରାସ୍ତା ନଈକୁଳିଆ ଅଞ୍ଚଳର ଲୋକେ ଆତଙ୍କିତ ନିମ୍ନମାନର କାମ ଯୋଗୁଁ ଦବିଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ ଆଜି ଲଘୁଚାପରେ ପରିଣତ ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 2 ଦିନ ରାଜ୍ୟରେ ଲାଗି ରହିବ ବର୍ଷା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ପାରାଅଲିମ୍ପିକ୍ସ ମହିଳା ଟେବୁଲ୍ ଟେନିସ୍ ଫାଇନାଲରେ ଭାବିନା ପଟେଲ ସ୍ୱର୍ଣ୍ଣ ପଦକ ପାଇଁ କରିବେ ମୁକାବିଲା ତୀରନ୍ଦାଜରେ ରାକେଶ କୁମାରଙ୍କଠାରୁ ପଦକ ଆଶା